ଆମ ଜଗା ଭାରି ବଢ଼ିଆ। ମୃଗେନ୍ଦ୍ର ଭୟରୁ ତାହାର ମାତା ଯେ ଛାଡ଼ିଲା ଶରୀର, ତେଣୁ ମୁଁ ଲଭିଲି ତାହାରେ, ଏବେ ସେ ଗଲା ବନ ଘୋରେ। ଏମନ୍ତେ ଶୁଣ ମହୀପାଳ, କ୍ଷଣ ନ ଦେଖି ମୃଗ ବାଳ, ବ୍ୟର୍ଥ କର୍ମରେ ସେ କାତର, ସୁକର୍ମ ତେଜି ନୃପବର। ପୂର୍ବ ତପସ୍ୟା ହତ ତାର, ଶୁଭ କର୍ମକୁ କଲା ଦୂର। ଅଖିଳ ବ୍ରହ୍ମାଣ୍ଡ କାରଣ, ଅନାଦିନାଥ ନାରାୟଣ, ତାର ଚରଣ ଦୂର କରି, ମୃଗ ବାଳକ ମନେ ଧରି। ମୋକ୍ଷ ପଦକୁ ପ୍ରତିବନ୍ଧ, ସେ ମୃଗ ପାଳ ପଶୁ ମନ୍ଦ। ତହିଁ ଅତ୍ୟନ୍ତ ଭାବ କଲା, ଯୋଗ ନାଶନ ନ ଜାଣିଲା। ମୃଗର ଲାଳନ ପାଳନ, ଏଣେ ହରଇ ସେହୁ ଦିନ। ଏମନ୍ତେ କେତେ ଦିନ ଗଲା, ଆୟୁଷ ଶେଷ ତା ହୋଇଲା। ଏମନ୍ତେ ଶୁଣ ହେ ରାଜନ, କାଳର ହେଲା ସେ ଅଧୀନ। ସମୀପେ ଦେଖି ମୃଗ ବାଳ, ଶୋକରେ ହୋଇଲା ବିକଳ। ପୁତ୍ରର ପ୍ରାୟ ସ୍ନେହ ଭରେ, ମନ ଅର୍ପିଲା ତାହାଠାରେ। ତକ୍ଷଣେ ପ୍ରାଣକୁ ଛାଡ଼ିଲା, ମୃଗ ଶରୀରକୁ ଲଭିଲା। ପୂର୍ବଜନ୍ମର କଥା ତାର, ସ୍ମରଣ ହେଲା ନୃପବର। ମୃଗ ଜନ୍ମର ଯେ କାରଣ, ମନେ ଜାଣିଲା ସେ ରାଜନ। ପ୍ରଭୁର ସେବା ଭ୍ରଷ୍ଟ ହୋଇ, ମନେ ବହୁତ ତାପ ପାଇ। ଅତ୍ୟନ୍ତ ଶୋକ କରି ମନେ, ବୋଲଇ ଲୋତକ ନୟନେ। ଭ୍ରଷ୍ଟ ହୋଇଲି ମୁଁ ପାମର, ପ୍ରଭୁର ସେବା କଲି ଦୂର। ସମସ୍ତ ତପକୁ ଉଡ଼ିଣ, ବିବିଧ ଯଜ୍ଞ ଶୁଭ କର୍ମ। ନାମ ଶ୍ରବଣ ଉଚ୍ଚାରଣ, ନିରତେ କରି ଆରାଧନ। ସକଳ ଆତ୍ମା ଭଗବାନ, ମନ ଅର୍ପିଲି ଅନୁଦିନ। ଯେଣୁ ସେ ସକଳ ଛାଡ଼ିଲି, ମୃଗ ବାଳକେ ମନ ଦେଲି। ତେଣୁ ଏ ଜୀବନ ମୋହର, ପାଇଲା ମୃଗର ଶରୀର। ଏ ମନ୍ଦ ମନରେ ବିଚାରି, ଚଞ୍ଚଳ ଚିତ୍ତ ସ୍ଥିର କରି। ଆପଣା ମାତା ଯେ ହରିଣୀ, ତାହାକୁ ତେଜି ନୃପମଣି। ପ୍ରଭୁର ଅତି ପ୍ରିୟ ସ୍ଥାନ, ଯେ ତୀର୍ଥ ଶାଳଗ୍ରାମ ନାମ। ପରମ ସାଧୁ ଭକ୍ତ ଜନେ, ଅଛନ୍ତି ଯହିଁ ମୁନିମାନେ। ତହିଁକି ଶୀଘ୍ର ଚଳି ଯାଇ, ରହିଲା ମୃତ୍ୟୁ ବାଟ ଚାହିଁ। କୁସଙ୍ଗ ଦୋଷକୁ ସେ ଡରି, ମନେ ଚିନ୍ତଇ ନର ହରି। ନିରସ ଦଳ ସେ ଭକ୍ଷଇ, ମୃଗ ଶରୀର ଯିବା ପାଇଁ। ଏମନ୍ତେ କରଇ ବିଚାର, କେବେ ତେଜିବି କଳେବର। ଏମନ୍ତେ ଶୁଣ ହେ ରାଜନ, କେତେ ହେ ଗଲା ତହିଁ ଦିନ। ସେ ତୀର୍ଥ ଜଳରେ ତାହାର, ତେଜିଲା ମୃଗ କଳେବର। ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ, ବ୍ରହ୍ମା ଚିନ୍ତଇ ଯାଚରଣ। ସେ ଚକ୍ରଧର ନାରାୟଣ, ପଦ ପଙ୍କଜ ସୁମରିଣ। କହଇ ବିପ୍ର ଜଗନ୍ନାଥ, ସାଧୁଙ୍କ ହିତେ ଭାଗବତ। ପଞ୍ଚମ ସ୍କନ୍ଧେ ହରି ବାଣୀ, ଶୁଣି ସଂସାରୁତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟା ପଞ୍ଚମ ସ୍କନ୍ଧେ ଆଦି ଭରତ ଚରିତମ୍ ନାମ ଅଷ୍ଟମ ଅଧ୍ୟାୟ। ନବମ ଅଧ୍ୟାୟ ଆରମ୍ଭ। ନବମେ ସେ ଭରତ ପୁଣି, ଜଡ଼ ବ୍ରାହ୍ମଣ ରୂପେ